ଗଣସ୍ୱାର୍ଥକୁ ଗୁରୁତ୍ୱ ଦେବା ତ ଗଣମାଧ୍ୟମ ଧର୍ମ। ସାଧାରଣ ମଣିଷର ଦୁଃଖ ଦୈନ୍ୟତା ତାକୁ ପରିପ୍ରକାଶ କରିବା, ଅଗମ୍ୟ ଅଞ୍ଚଳକୁ ଯାଇ ସେମାନଙ୍କର ଦୁଃଖକୁ ଶ୍ରଦ୍ଧାର୍ପିତ କରିବା ବା ଜନାର୍ପିତ କରିବା, ସରକାରଙ୍କ ଉପରେ ଗୋଟେ ନୈତିକ ଚାପ ପକାଇବା, ଇଏ କମ୍ କଥା ନୁହଁ। ଏବଂ ଆମେ ବିଗତ 150 ତାର ପରିସଂଖ୍ୟାନ ଆମେ ଦେଖିଛେ କିଭଳି ଭାବରେ ଯେଉଁ ଅଞ୍ଚଳକୁ କେହି କେବେ ଯାଇନଥିଲେ ଯିବା ମଧ୍ୟ କଷ୍ଟସାଧ୍ୟ। ଆଜିର ଆମେ ସ୍ୱାଧୀନତା 75 ବର୍ଷ ପରେ ମଧ୍ୟ ସେ ଅଞ୍ଚଳକୁ ଯାଇ ସେଠାର ଯେଉଁ ଲୋକମାନେ କେବେ ମଧ୍ୟ ପ୍ରତିବିମ୍ବ ଦେଖିନଥିଲେ ସେମାନଙ୍କର ଭାଷାଟାକୁ ସମାଜାର୍ପିତ କରିବା, ଇ କମ୍ ବଡ଼ କଥା ନୁହଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।